बालेश्वर सहरर विभिन्न सरकारी कार्यालय कांथरे जिलार ऐतिह्य परंपरा एवं पर्यटन स्थलीर चित्रको करा जायछि स्थानित एहा देखिबाकु खूब आकर्षणीय एवं सुंदर होइछि। एभली चित्र कला समाज पई भूल भल वार्ता प्रदान करि आसुछि। तबे गामरे नियोजित अछन्ति 40 रु 50 जन छात्र छात्री। बालेश्वर देखिबा ए रिपोर्ट। ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥରେ ଅଙ୍କାଯାଉଛି ବିଭିନ୍ନ ଚିତ୍ର। ରଙ୍ଗର ତୋଳିରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଛାତ୍ରଛାତ୍ରୀ। ନଦୀ ଝରଣା ହେଉ କିମ୍ବା ପ୍ରାକୃତିକ ବନାନୀ ସହ ଜିଲ୍ଲାର ଐତିହ୍ୟ ଓ ପରମ୍ପରା କାହାକୁ ବି ବାଦ୍ ଦିଆଯାଏ ନାହିଁ। ଏସବୁର ଅବିକଳ ରଙ୍ଗର ତୋଳି ସାହାଯ୍ୟରେ କାନ୍ଥରେ ସ୍ଥାନିତ କରାଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ମହକୁମାର। ସହରକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ହାତକୁ ନେଇଛି। ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି, ସେଇଗୁଡ଼ାକ ବାଲେଶ୍ୱରକୁ କେମିତି ସବୁ ମାନେ ଭଲ ଦେଖାଯିବ ବାଲେଶ୍ୱର ଟାଉନଟା, ସେଥିପାଇଁ ସେଇ ପେଣ୍ଟିଂ ଗୁଡ଼ାକ କରାଯାଉଛି ସବୁ କାନ୍ଥରେ। ଗଭର୍ଣ୍ଣମେଣ୍ଟ ତରଫରୁ ବାଲେଶ୍ୱରକୁ ସୁନ୍ଦର କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଆଉ ସମସ୍ତ ଗଭର୍ଣ୍ଣମେଣ୍ଟର ପାଚେରୀ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ର ପାଚେରୀ, ସ୍କୁଲ ଗୁଡ଼ାର ପାଚେରୀରେ ସବୁ ୱାଲ୍ ପେଣ୍ଟିଂ କରାହେଉଛି ପିଲାମାନଙ୍କ ଦ୍ୱାରା। 7 ଦିନ ଧରି ଏଇଟା ଚାଲିବ। ଚିତ୍ରକଳା ସମାଜ ପାଇଁ ଭଲ ବାର୍ତ୍ତା ପ୍ରଦାନ କରୁଛି। ଟ୍ରାଫିକ୍ ଥାନା କାନ୍ଥରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ପାଇଁ ଭଳିକି ଭଳି ଚିତ୍ର ଅଙ୍କାଯାଇଛି। ସ୍କୁଲ କାନ୍ଥରେ କାର୍ଟୁନ୍, ବିଜ୍ଞାନ ସମ୍ବନ୍ଧୀୟ ଚିତ୍ରକଳା କରାଯାଇଛି। ଏ କାମରେ ନିୟୋଜିତ ଅଛନ୍ତି 40 ରୁ 50 ଜଣ ଛାତ୍ରଛାତ୍ରୀ। କାର୍ଟୁନ୍ ଉପରକୁ ଦେଖିଲେ ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ୍ ହେବେ ଆସିବା ପାଇଁ ସ୍କୁଲକୁ, ଆଉ ମାନେ ବହୁତ କିଛି ମାନେ ଖୁସି ହେଇକି ଯେମିତି ଆସିବେ, ସେଇଥିପାଇଁ ଆମେ କାର୍ଟୁନ୍ ଉପରେ ନେଇକି ଥିମ୍କୁ ନେଇକି କରୁଛୁ। ଟ୍ରାଫିକ୍ ନିୟମ ଅନୁସାରେ ଆମେ ଯେଉଁ ରୁଲ୍ ସବୁ ଅଛି ତାକୁ ଆମେ ପେଣ୍ଟିଂ ମାଧ୍ୟମରେ ଦେଖାଉଛୁ, ଲୋକମାନେ ସଚେତନ କେମିତି ହେଇପାରିବେ। କିଛି ଲୋକ ତ ଜାଣିନାହାନ୍ତି ନା ଏସବୁକୁ ପେଣ୍ଟିଂ ଫେଣ୍ଟିଂ କ'ଣ, ତ ସେସବୁକୁ ଆମେ କାନ୍ଥ ମାଧ୍ୟମରେ ରାସ୍ତା କଡ଼ରେ ଏମିତି ବୁଲି ବୁଲିକି ବନାଉଛୁ, ଲୋକ ଜାଣିକି ଆମେ କିଛି ଉପକାର ହେବ ସେମାନଙ୍କର। ଆଉ ସହର କାନ୍ଥରେ ରଙ୍ଗର ବିପ୍ଳବ, ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲାର ସମସ୍ତ କଳା ଓ ସଂସ୍କୃତିକୁ ସ୍ଥାନିତ କରାଯାଇଛି, ଯାହାକି ଖୁବ୍ ଆକର୍ଷଣୀୟ ହେବା ସହିତ ସମାଜ ପାଇଁ ବାର୍ତ୍ତାବହ ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।